ଅତ୍ୟାଚାର କରୁଥିଲେ ସେତେବେଳେ ତୁମେ କେଉଁଠି ଥିଲ ମା
ମାଙ୍କ ଉପରେ କରି ଚାଲିଲେ ସେମାନେ ନିର୍ମିମ ଅତ୍ୟାଚାର। ସେମାନଙ୍କ ମା ଭଉଣୀ ମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବି। ନିଶ୍ଚୟ କରିବ। ଯାହାର ପୁତ୍ର ତୁମେ ସେ ନିରବରେ ସ୍ତ୍ରୀ ଲାଞ୍ଛନ ସହ୍ୟ କରିଛନ୍ତି ସେ ଦେବତା ହେଇପାରନ୍ତି, କିନ୍ତୁ ମୋର ତ ଦେବତା ହେବାର ଶକ୍ତି ନାହିଁ। ସେ ଦେବତାର ମହତ୍ତ୍ୱ ନୁହେଁ, ମନୁଷ୍ୟର କର୍ତ୍ତବ୍ୟ। ମାର ଅପମାନ ସହ୍ୟ କରିବା ଯଦି ମନୁଷ୍ୟର କର୍ତ୍ତବ୍ୟ, ତାହେଲେ ମୁଁ ମନୁଷ୍ୟ ହେବି ନାହିଁ, ମୋର ମିଶ୍ର ପଶୁ ହେ ଶତ୍ରୁର ଶଶୀ ତପିବି। ଧର୍ମରାଜାଙ୍କ ଠାରୁ ତୁମର କ'ଣ ଧର୍ମ ଜ୍ଞାନ ବେଶୀ? ଦୁଶାସନ ଯଦି ଧର୍ମରାଜାଙ୍କର କେସ୍ ଆକର୍ଷଣ କରିଥାନ୍ତା, ତାହେଲେ ବଦ୍ଧ ହୋଇଥାନ୍ତା। ଦୁଶାସନ ଜୀବନ୍ତ ସମାଜ, କିନ୍ତୁ ଦ୍ରୌପଦୀ ହେଉଛନ୍ତି ତାଙ୍କର ସ୍ତ୍ରୀ, ମା ନୁହନ୍ତି। ସୁଭଦ୍ରା, ସୁଭଦ୍ରା, ଭାଇ ଅଭି ମାମୁଙ୍କୁ ପ୍ରଣାମ କର। ପ୍ରଣାମ ମାମୁ। ବଡ଼ ଅସମୟରେ ଆସିଛ ଭାଇ, ମୁଁ ଯେ ଅଭିମାନୀକୁ ନେଇ କୌରବମାନଙ୍କୁ ମୁକ୍ତ କରିବାକୁ ଯାଉଛି। ସୁଭଦ୍ରା, ଧର୍ମ ରାଜାଙ୍କ ଆଦେଶରେ ଭୀମ ଅର୍ଜୁନ କୌରବମାନଙ୍କୁ ମୁକ୍ତି କରିସାରିଛନ୍ତି। ଆଦେଶଟା ଧର୍ମ ରାଜାଙ୍କର, କିନ୍ତୁ ପରମାନାଟା ବଧ ହୁଏ ତୁମର। ନା ଅଭି, ମୋର ସେଥିରେ ଯାଏ କେତେ ଆସେ କେତେ। ଆହା ମାମୁ, ତୁମେ କେଡ଼େ ସରଳ। ଆଚ୍ଛା, ମୁଁ ଶୁଣିଛି ବଡ଼ ମା ତୁମର ସଖୀ, ତାର ଡାକ ତୁମ କାନକୁ ଶୁଭିଲେ ନାହିଁ? କାଇଁ, ମୁଁ ତ ଆସିଥିଲି। ଯଦି ଆସିଥିଲ, ଦୁଶାସନର ହାତଟାକୁ ବାନ୍ଧି ପାରିଲ ନାହିଁ। ସେ ଶକ୍ତି କ'ଣ ଅଛି ମୋ ପାଖରେ? କାହିଁକି, କଂସ ବଧ ବେଳେ ଶକ୍ତି ତ ଖୁବ୍ ଥିଲା। କେଉଁଦିନ ତୁମର ଆଉ ଧର୍ମ ରାଜାଙ୍କର ମାଆକୁ ରାଜସଭାକୁ ଟାଣି ଆଣିବ ଦୁଶାସନ, କେଉଁଦିନ ଦେଖିବି ତୁମର କିପରି ଧୈର୍ଯ୍ୟ। ତୁମେ ତୁମ ତରବାର ନେଇ ଛୁଟି ଆସିବ। ମୁଁ ତରବାର ନେଇ ଛୁଟି ଯିବି ନା, ମୁଁ ତଳେ ଯାଇ ବସିବି। ମୋ ମାଆଙ୍କ ସାଙ୍ଗରେ ସେ ଦୁଃଖ ସୁଖ ହଉଥାଅ, ମୁଁ ଯାଉଛି। ଧନ୍ୟ ଧନ୍ୟ ତୁମେ ବୀର ଅଭିମନ୍ୟୁ, ଧନ୍ୟ ତୁମ ପ୍ରତିପାଦ। ପାଣ୍ଡବ କୁଳର ଯଜ୍ଞ ସନ୍ତାନ ହୋଇ ପାଣ୍ଡବ ବିଜୟ ପତାକା ଉଡ଼ାଅ ଏଇ ତ୍ରିଭୁବନ ମଧ୍ୟରେ। ଆସ ଆସ ସୁଭଦ୍ରା, ଯିବା ଆମ ଗନ୍ତବ୍ୟ ପଥେ। ତେବେ ଚାଲନ୍ତୁ ଭାଇ, ତେବେ ଚାଲନ୍ତୁ।